ଡରୁଆ ପଥର ଚନ୍ଦନ ନାମକ ଜଣେ ସୁବିଖ୍ୟାତ ଶିଳ୍ପକାର ଥିଲା। ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ଦୂର ଦୂର ଜାଗାରୁ ଲୋକମାନେ ମୂର୍ତ୍ତି ନେବାକୁ ଆସୁଥିଲେ। ଦିନେ ଗୋଟେ ଜମିଦାର ବାବୁ ତା ପ୍ରଶଂସା ଶୁଣି ଶିବ ମୂର୍ତ୍ତି ନେବା ପାଇଁ ଆସିଲେ। ମୁଁ ତୁମ ମୂର୍ତ୍ତି କାରିଗରୀ ବିଷୟରେ ବହୁତ ପ୍ରଶଂସା ଶୁଣିଛି। ମୋତେ ବି ଗୋଟିଏ ସୁନ୍ଦର ଶିବ ମୂର୍ତ୍ତି ଦରକାର। ମୁଁ ବହୁତ ଦୂରରୁ ଆସିଛି। ମୋତେ କ୍ଷମା କରନ୍ତୁ ଜମିଦାର ବାବୁ, ମୋ ପାଖରେ ଏବେ ଶିବଙ୍କ ମୂର୍ତ୍ତି ନାହିଁ। ମୁଁ ଆପଣଙ୍କୁ 2-3 ଦିନ ଭିତରେ ତିଆରି କରିକି ଦେଇପାରିବି। ନା ନା, ମୁଁ ଏତେ ଦିନ ଅପେକ୍ଷା କରିପାରିବି ନାହିଁ। ତୁମେ ଏହି ମୂର୍ତ୍ତି କାଲି ଭିତରେ ତିଆରି କରି ଦେଇପାରିବ କି? ଠିକ୍ ଅଛି ଜମିଦାର ବାବୁ, ମୁଁ ଚେଷ୍ଟା କରୁଛି। ଜମିଦାର ବାବୁ ଯିବା ମାତ୍ରେ ଚନ୍ଦନ କାମରେ ଲାଗି ପଡ଼ିଲା। ସେ ଅତି ଶୀଘ୍ର ଜମିଦାର ବାବୁ ପାଇଁ ସୁନ୍ଦର ଶିବମୂର୍ତ୍ତିଟିଏ ତିଆରି କରିବାକୁ ଚାହୁଁଥିଲା। ଚନ୍ଦନ ନିଜ ଆଖପାଖରେ ବଡ଼ ପଥର ଖୋଜିବା ପାଇଁ ଲାଗିଲା। ଆରେ ଏ କ'ଣ, ଆଜି ତ କିଛି ପଥର ମିଳୁନାହିଁ। ଯଦି ଜଙ୍ଗଲକୁ ଗଲି ତାହେଲେ ବହୁତ ସମୟ ଲାଗିବ। ସେହି ସମୟରେ ଚନ୍ଦନର ଆଖି ଗୋଟେ ପଥର ଉପରେ ପଡ଼ିଲା, ଯାହା ଉପରେ ବସି ସେ ମୂର୍ତ୍ତି ତିଆରି କରୁଥିଲା। ହଁ, ଚାଲ ଆଜି ଏ ପଥରକୁ ବ୍ୟବହାର କରିବା। ଆରେ ଏ ତୁମେ କ'ଣ କରୁଛ? ଆରେ ଏହା ତ ବହୁତ କଷ୍ଟଦାୟକ ହେବ, ମୋତେ ବହୁତ ଡର ଲାଗୁଛି। ଏଥିରେ ମୋତେ ବହୁତ ମାଡ଼ ବି ହେବ, ମୋତେ ବହୁତ ଡର ଲାଗୁଛି। ଆଉ ତମେ ମୋତେ ଛେଣିରେ କାଟି କାଟି, ନାଇଁ ନାଇଁ, ମୋତେ ବହୁତ ଡର ଲାଗୁଛି। ଏ କ୍ଷମା କର, ମୋତେ ହାଣି ମୂର୍ତ୍ତି ତିଆରି କର ନାହିଁ। ଏଥିରେ ଡରିବାର କ'ଣ ଅଛି? ମୁଁ ତୁମକୁ ଭଗବାନ ଶିବଙ୍କ ରୂପ ଦେବାକୁ ଯାଉଛି। ମାତ୍ର ଅଳ୍ପ ଆଘାତରେ ତୁମକୁ ଡରଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ପ୍ରଥମତଃ ତୁମକୁ ଭଗବାନ ମନେ କରି ଲୋକମାନେ ପୂଜା କରିବେ। ଯଦି ତୁମେ ଖଣ୍ଡବିଖଣ୍ଡ ହୋଇଗଲ, ଲୋକେ ତୁମକୁ ଫିଙ୍ଗିବେ ନାହିଁ, କୌଣସି ନଦୀ ବା ବହୁଥିବା ଜଳରେ ତୁମକୁ ବିସର୍ଜନ କରିଦେବେ। ଚାରିଆଡ଼େ ତୁମର ଜୟ ଜୟକାର ହେବ, ଡର ନାହିଁ, ସବୁ ଭଲ ହେବ। ସତ? ତୁମେ କ'ଣ ସତ କହୁଛ? ଠିକ୍ ଅଛି, ତୁମେ ମୂର୍ତ୍ତି ବନାଅ, ଭଗବାନ ଶିବଙ୍କର ମୂର୍ତ୍ତି ବନାଅ। ଏମିତି ଭାବରେ ଚନ୍ଦନ ସେ ପଥରର ଡର ସବୁଦିନ ପାଇଁ ଦୂର କରିଦେଲା ଏବଂ ତାକୁ ଗୋଟିଏ ସୁନ୍ଦର ମୂର୍ତ୍ତିରେ ପରିଣତ କଲା। କଠିନ ପରିସ୍ଥିତିର ସାମ୍ନା କଲେ ସଫଳତା ସୁନିଶ୍ଚିତ ମିଳେ। If you enjoyed this story, please like and subscribe our channel and press the bell icon to get future updates. And don't forget to comment.